ହ୍ୟାଲୋ ପିଲାମାନେ, welcome back to our YouTube channel. ଆଜି ମୁଁ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହି ହସ ଖେଳର ତା'ର ଗୋଟିଏ ପାଠ ଡିସ୍କସନ୍ କରିବି। ତ ଚାଲ ଦେଖିନେବା। ପାଠର ନାଁ ହେଲା ମନ ବଦଳିଲା। କାହାର ମନ ବଦଳିଲା, କିପରି ବଦଳିଲା, ତ ଏବେ ଡିସ୍କସନ୍ କରିବା। ଦେଖ, ପ୍ରଥମ ପାଠ ମନ ବଦଳିଲା। ତ ଚାଲ ପାଠ ପଢ଼ିବା। ଲେଖାଗଲା କି ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଫଗୁଣ ମାସରେ ଭାରି ଖରା ହୁଏ। ସେ ଗୋଟିଏ ବଣକୁ ଯାଇଥିଲା, ସେଠାରେ ଫୁଲ ଫଳ ସବୁଗୁଡ଼ାକ ଭରି ହୋଇକି ଥିଲା। ଗୋଟେ ବଣକୁ ଯାଇଥିଲା ପିଲାମାନେ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ଗୋଟେ ଶିକାରୀଟି ଧନୁଶର ଧରିକି ସେହି ବଣ ଭିତରକୁ ପଶିଲା। ତାପରେ କ'ଣ ହେଲା, ଚାଲ ଦେଖିବା। ବୁଲି ବୁଲି ଥକି ପଡ଼ିଲା। ଚାରିଆଡ଼େ ବୁଲିଲା, ବୁଲି ବୁଲିକି ଥକି ପଡ଼ିଲା, ମାନେ ଶୋଷ କଲା। ଶିକାରଟିଏ ପାଇଲା ନାହିଁ। ସେ ବଣକୁ ଶିକାର ପାଇଁ ଆସିଥିଲା, ବୁଲି ବୁଲି ଥକିଗଲା, କିନ୍ତୁ ତାକୁ ଗୋଟିଏ ବି ଶିକାରୀ ମିଳିଲା ନାହିଁ। ତାକୁ ଭାରି ଶୋଷ ହେଲା। ମୁଁ କହୁଥିଲି, ଥକିଗଲେ କ'ଣ ହେବ? ଶୋଷ ହିଁ ହେବ। ତାପରେ ଲେଖିଲା, ଦେହ ହାତ ଥର ଥର ହେଲା। ଦେହ ହାତ ସବୁ ଥରିବାକୁ ଲାଗିଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା। କଇଥ ଗଛ ତଳେ ବସି ପଡ଼ିଲା ପିଲାମାନେ। କଚାଡ଼ି ହୋଇ ପଡ଼ିଗଲା ମାନେ କ'ଣ? ବସି ପଡ଼ିଲା। କଇଥ ଗଛ, କଇଥ ଗଛ ହେଠି ଏଠାରେ ଦେଖିପାରୁଥିବ କଇଥ ଗଛ। ଏଟା ଶିକାରାଟା ହେଲା। ତାପରେ କ'ଣ ଆଉ ଗୋଟେ ପେଜ୍ରେ ଦେଇଛି ଦେଖ। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ଶିକାରୀଟି ଶୋଇଥିବାର ଦେଖି ସେହି ବଣକୁ ଗୋଟିଏ ହାତୀ ଆସିଲା, ଆଉ ତା'ର ହାତୀ ମନରେ ଦୟା ଦେଖାଗଲା। ପାଣି ଆଣି ତା ଦେହଯାକ ପିଚିକାରି କଲା। ସେ ତ ଜାଣିନି କ'ଣ ପାଇଁ ଶୋଇଛି, ସେଥିପାଇଁ ହାତୀ ତା ଶୁଣ୍ଢରେ ପାଣି ଆଣିକି ସେହି ଶିକାରା ବା ଶିକାରୀ ଉପରେ ପିଚିକାରି କଲା ତା ଶୁଣ୍ଢରେ। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତା ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ସେ ହାତୀକୁ ଦେଖି ଡରିଗଲା। ତମେମାନେ ମଧ୍ୟ ଡରିଯିବ। ତମେ ଶୋଇଥିବ, କିଏ ତମ ଆଗକୁ ଆସି ପାଣି ଫିଙ୍ଗିଦେବ, ତାହେଲେ ତମକୁ ରାଗ ଲାଗିବ। ଆଉ ଯଦି କିଏ ଯଦି ବଡ଼ ଲୋକ ହେଇଥିବ, ତମେ ଡରି ମଧ୍ୟ ଯିବ ନା। ସେହିପରି ଭାବରେ ଏଠାରେ ହେଲା, ଶିକାରୀ ନିଦ ଭାଙ୍ଗୁ ଭାଙ୍ଗୁ ତା ଆଗରେ ଥିଲା ହାତୀ। ହାତୀକୁ ଦେଖିକି ତା ମନ ବଦଳିଗଲା, ଆଉ ସେ ଶିକାରୀ କରିବନି ବୋଲି କହିଲା, ଶିକାର କରିବନି ବୋଲି କହିଲା। ସେ ଧନୁଶର ଫୋପାଡ଼ି ଦେଲା, ଆଉ ସେ ଧନୁଶରକୁ ଫୋପାଡ଼ି ଦେଲା। ପିଲାମାନେ ବୁଝିଲ? ଏବେ ଚାଲ କରିବା ତା'ର ଅଭ୍ୟାସ ଗୁଡ଼ାକ। ଅଭ୍ୟାସ ଗୁଡ଼ାକ ଏହି ଗୋଟିଏ ଭିଡ଼ିଓରେ ହିଁ କମ୍ପ୍ଲିଟ୍ ଡିସ୍କସନ୍ କରିଦେବା। ହେଲା, 1 ନମ୍ବର, ଆସ କହିବା। କ ନମ୍ବର, ଶିକାରୀର ଦେହ ହାତ କ'ଣ ହେଲା? ଏ ଭିତରୁ କାଢ଼ିକି ଲେଖିବ, ଶିକାରୀର ଦେହ ହାତ କ'ଣ ହେଲା? ଏଠାରେ ଦେଖିପାରୁଥିବ, ଶିକାରୀର ଦେହ ହାତ ଥର ଥର ହେଲା। କ'ଣ ପାଇଁ? କାରଣ ନା ସେ ଥକି ପଡ଼ିଯାଇଥିବାରୁ। ହେଲା, ଏପରି ଲେଖିଦେବ, ଶିକାରୀର ଦେହ ହାତ ଥର ଥର ହେଲା। ତାପରେ ପୁଣି ଦେଇଛି କ'ଣ କୋଶ୍ଚିନ୍? ଖ ଦେଲା, ସେ କେଉଁ ଗଛ ମୂଳେ ପଡ଼ିଗଲା? କଇଥ ଗଛ। ଏଠାରେ ଲେଖା ହେଇଛି ଦେଖ, କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା, ମାନେ କଇଥ ଗଛ ତଳେ ଶୋଇପଡ଼ିଲା। ହେଲା, ତାପରେ ଗ ନମ୍ବର, ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା? ଶିକାରୀ କ'ଣ ପାଇଁ ଧନୁଶରକୁ ଫୋପାଡ଼ି ଦେଲା? ହାତୀକୁ ଦେଖି, ହାତୀକୁ ଦେଖି ସେ ଡରି ଯାଇଥିବାରୁ ଧନୁଶରଟିକୁ ଫୋପାଡ଼ି ଦେଲା। ଏଠାରେ ଲେଖିଦେବ। 2 ନମ୍ବର ଦେଲା, ତଳେ ଦିଆଯାଇଛି କୋଶ୍ଚିନ୍ଟା ଦେଖ। ଉପର ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ଶବ୍ଦରେ ଅଛି ଗାର ଟାଣି ଯୋଡ଼ିବା। କେଉଁ କେଉଁ ଶବ୍ଦରେ ଅଛି? ଏଠାରେ ଦେଲା ଥ, ଏଠାରେ ଅଛି କଇଥ, ଥଟାକୁ ଏମିତି ଗାର ଟାଣିବ। ତାପରେ ଥାଳି, ଥଟାକୁ, ତାପରେ ରଥ ଅଛି, ଥ ଗାର ଟାଣିବ। ହେଲା, ପୁଣି ଏବେ ସେକେଣ୍ଡଟାକୁ ଯିବା। ସର, ସଟାକୁ ଗାର ଟାଣିବ, ଶୁଆକୁ ଗାର ଟାଣିବ, ଶଗଡ଼କୁ ଟାଣିବ, ଶାଗୁଣାକୁ ଟାଣିବ, ପଣସକୁ ଟାଣିବ। ପୁଣି ଫ ଦେଲା, ଫରେ ଫୁଲ କୁଣ୍ଡକୁ ଫ ଟାଣିବ, ଫରୁଆକୁ ଟାଣିବ, ଫାଟକ ଟାଣିବ। ଏତିକି ପିଲାମାନେ। ପୁଣି ଯିବା 3 ନମ୍ବର କ୍ୱେଶ୍ଚନ୍। ଆସ ସଜାଡ଼ି କହିବା, ଏଗୁଡ଼ାକୁ ସଜାଡ଼ିକି ଆମେ ଆନ୍ସର୍ କହିବା। ଦେଖ, ଥ ଇ କ ଅଛି, କ ଇ ଥ। ଦେଖ ଲେଖୁଛି, କ ଇ ଥ ଏପରି ଲେଖିଦେବ। ପୁଣି ସେକେଣ୍ଡଟା ଅଛି ଲ ଫ ସ, କ'ଣ ହେବ? ଫ ସ ଲ, ଫସଲ ହେଇଗଲା। ତାପରେ ଏଠାରେ ଲ ଫ ଅଛି, ଏଠାରେ କ'ଣ ହେବ? ଫ ଳ, ଫଳ ହୋଇଗଲା। ଏଠାରେ ର ସ ଅଛି, କ'ଣ ହେବ? ସ ର। ପୁଣି ଏଠାରେ ଅଛି ଥର, କ'ଣ ହେବ? ର ଥ। ପୁଣି ଳିଥା ଅଛି, ଏଠାରେ ହେବ ଥା ଳି, ଥାଳି। ଓକେ, ପୁଣି 4 ନମ୍ବର କ୍ୱେଶ୍ଚିନ୍। କ ଦେଲା, ବଣ ନଥିଲେ ଆମର କ'ଣ କ'ଣ ଅସୁବିଧା ହୁଅନ୍ତା? ତମେ ଲେଖିବ, ବଣ ନଥିଲେ ଆମକୁ ଅମ୍ଳଜାନ ମିଳିପାରିନଥାନ୍ତା, ଯାହାଫଳରେ ଆମର ମୃତ୍ୟୁବରଣ ହୋଇଥାନ୍ତା। ବଣ ନଥିଲେ ଆମେ ଫୁଲ, ଫଳ, କାଠ ଇତ୍ୟାଦି ଆମେ ଆଣିପାରିନଥାନ୍ତୁ। ବଣ ନଥିଲେ ଆମେ କାଠ ତିଆରି ଜିନିଷ ପାଇପାରିନଥାନ୍ତୁ। ଏହି ଭାବରେ ଲେଖିଦେବ। ପୁଣି ଖରେ ଲେଖିବ, ତୁମ ଘର ପାଖରେ କି କି ଫୁଲ ଓ ଫଳ ଗଛ ଅଛି ଲେଖ। ଏମିତି ଲେଖିପାରିବ। ଆମ ଘର ପାଖରେ ଫୁଲର ନାଁ କେତୋଟା କହୁଛି, ଲେଖିପାରିବ। ଫୁଲ ଅଛି ସେବତୀ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଏହିପରି ଭାବରେ ଫୁଲ ଲେଖିବ। ଫଳ କ'ଣ କ'ଣ ଲେଖିବ? ଫଳ ପଣସ, ଲେମ୍ବୁ, ଆମ୍ବ ଇତ୍ୟାଦି କରିକି ଲେଖିଦେବ। ପୁଣି 5 ନମ୍ବର କ୍ୱେଶ୍ଚିନ୍। କ ଦେଲା, ଖାଲି ଘରେ ସଂଖ୍ୟା ଲେଖିବା। ଖାଲି ଘରେ ସଂଖ୍ୟା ଲେଖିବା। ତ ଦେଖ, ଏଠାରେ 7ଟି ଅଛି, ଏଠାରେ ଲେଖିଦେଇଛି 7ଟି। 7ଟି ଅଛି, 1 2 3 4 5 6 7, ମାଇନସ୍ 1ଟି। ମାଇନସ୍ 1ଟି ମାନେ ଫେଡ଼ାଣ 1ଟି, ଗୋଟେ କଟିଗଲା। 7ରୁ 1 ଗଲେ କେତେ? 6। ଏଠାରେ ଲେଖିଦେବ 6। ପୁଣି ଯିବା ପିଲାମାନେ, ସେକେଣ୍ଡଟି କହିଲା 5ଟି, 1 2 3 4 5, 5ରୁ ଗୋଟେ କଟିଦେଲେ କେତେ ରହିବା? 4ଟି। 4ଟି ଲେଖିଦେବ। ପୁଣି ଏଠାରେ ଅଛି 3ଟି, 3ଟିରୁ ଗୋଟେ କଟିଗଲେ କ'ଣ ହେବ? 2ଟି। ଲେଖୁଛି ଦେଖ, 2ଟି ହେଲା। ଏମିତି ଭାବରେ ଲେଖିଦେବ। ପୁଣି ଖ ଦେଲା, ଛବି କରି ଦେଖିବା। ଦେଖ, 8ଟି ପେନସିଲ୍, 1 2 3 4 5 6 7 8, 8ଟି ପେନସିଲ୍ ଅଛି, ମାଇନସ୍ 1ଟି ମାନେ ଗୋଟିଏ ଫେଡ଼ିଦେଲା, ହେଲେ କେତୋଟି ପେନସିଲ୍ ରହିବ? 8ଟିରୁ 1ଟି ପଳେଇଗଲେ କେତୋଟି ରହିବା? 7ଟି। ଏଠାରେ 7ଟି ଲେଖିଦେବ। ପୁଣି 6 ନମ୍ବର ଦେଲା, 9 ଜଣ, 9 ଜଣ ପିଲା ଅଛନ୍ତି। ଦେଖ, 1 2 3 4 5 6 7 8 9, 9 ଜଣରୁ ଜଣେ କଟିଗଲା। ପୁଣି ଦେଲା 8 ଜଣ, 8 ଜଣ ପିଲା ଅଛନ୍ତି, ଗୋଟେ କଟିଗଲା, 7 ଜଣ, 1 2 3 4 5 6 7, 7 ଜଣରୁ ଗୋଟେ କଟିଗଲା। ସେପରି 6 ଜଣରୁ ଗୋଟେ କଟିଗଲା, 5 ଜଣରୁ ଗୋଟେ କଟିଗଲା, 4 ଜଣରୁ ଗୋଟେ କଟିଗଲା, 3 ଜଣରୁ ଗୋଟେ କଟିଗଲା, 2 ଜଣରୁ ଗୋଟେ କଟିଗଲା, ଜଣେରୁ ପୁରା କଟିଗଲା, 0 ପିଲା ହୋଇଗଲେ। ଏଠାରେ କ'ଣ କହିଛି, କେମିତି ଲେଖିବା? ଦେଖ, 9 ଜଣ ପିଲାଙ୍କ ମଧ୍ୟରୁ 1 ଜଣ ଗଲା ପରେ ରହିଲା କେତେ? 8 ଜଣ। 9 ଜଣ ମାଇନସ୍ 1 ଜଣ କେତେ? 8 ଜଣ। ସେହିପରି ଭାବରେ ଲେଖିବ, 8 ଜଣ ମାଇନସ୍ 1 ଜଣ 7 ଜଣ। ସେହିପରି ଭାବରେ ମୁଁ କହୁଛି ଦେଖ, 7 ଜଣ ମାଇନସ୍ 1 ଜଣ କେତେ ଜଣ? 6 ଜଣ ହୋଇଗଲା। ପୁଣି 6 ଜଣ ମାଇନସ୍ 1 ଜଣ କେତେ ଜଣ ହୋଇଗଲା? 5 ଜଣ ହୋଇଗଲା। ପୁଣି 5 ଜଣ ମାଇନସ୍ 1 ଜଣ କେତେ ଜଣ ହୋଇଗଲା? 4 ଜଣ। ସେହିପରି ଭାବରେ 3 ଜଣ, 2 ଜଣ, 1 ଜଣ, ଏଠାରେ 0, ଏହିପରି ଭାବରେ ଲେଖିଦେବ। ପୁଣି 7 ନମ୍ବର କହିଲା ଏହିପରି ଲେଖିବା। ଏହିପରି ଦେଖ, ସ ଅଛି ଏଠାରେ, ସ ଏମିତି କରିବ, ଏମିତି ଏମିତି ଆଣିକି ଏମିତି କରିଦେବ। ପିଲାମାନେ, ମୋର ଅକ୍ଷର ସାଇଜ୍ର ହେଉନି, ତୁମେ କରିପାରିବ ନିଜ ବହିରେ। ପୁଣି ସ ଏମିତି, ପୁଣି ଥ ଦେଲା, ଦେଖ ଏମିତି କରିବ ଥ। ପିଲାମାନେ, ତୁମର ଯେପରି ବାହାରକୁ ଆସିବନି, ହେଲା? ଦେଖ ଏମିତି, ଏପରି ଭାବରେ। ପୁଣି ଫ ଦେଲା, ଫ ଏମିତି ଲେଖିବ, ଫ ଫ ଫ ଏପରି ଭାବରେ ଲେଖିଦେବ। ପୁଣି 8 ନମ୍ବର କ'ଣ ଦେଲା? କରେ, ଯଦି ଗୋଟିଏ ହାତୀ ଛୁଆ ତୁମ ଘରକୁ ଆସେ ତୁମେ କ'ଣ କରିବ? ହାତୀ ଛୁଆଟି ଯଦି ନିଜ ଘରକୁ ଆସିଗଲା କ'ଣ କରିବ? ତମେ ତ ଡରିଯିବ ନା, ତମ ବାବା ମମିଙ୍କୁ କହିବ, ଫରେଷ୍ଟ ଗାର୍ଡ଼ଙ୍କୁ ଡାକିକି ତାକୁ ବଣକୁ ଛାଡ଼ିଦେବ। ହେଲା, ଏହିପରି ଭାବରେ କରିବ। ପୁଣି ଖ ନମ୍ବର, ଖଡ଼ିକାରେ ଧନୁଶର ତିଆରି କରି ଆଣି ଦେଖାଅ। ଖଡ଼ିକାରେ ମଧ୍ୟ ହେଉଛି ଧନୁଶର। ଖଡ଼ିକାକୁ ଏମିତି ରଖିବ, ଗୋଟେ ବାଙ୍କେଡ଼ା କରିକି ଏମିତି କରିକି ଏମିତି କରିକି ଛାଡ଼ିଦେବ। ହେଲା, ଏହିପରି ଭାବରେ କରିପାରିବ। ପୁଣି ପିଲାମାନେ, ମୁଁ ନେକ୍ସଟ ଭିଡ଼ିଓରେ ଚାପ୍ଟର 15 ବା ପାଠ 15ର ଶଙ୍ଖି ବିଲେଇର ଶଙ୍ଖା ଏହାକୁ ଡିସ୍କସନ୍ କରିବି। ତ ପିଲାମାନେ, ଏହାକୁ ଦେଖିଥିବାରୁ ଧନ୍ୟବାଦ ରହୁଛି। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।